ସେ ରାଜ୍ୟ ସରକାର କର୍ତ୍ତବ୍ୟ ରହୁଛି ଯେ ସେଣ୍ଟର ମାନେ ଯେଉଁ ମାନେ ଯେଉଁ ସରକାର ରହୁଛି ତାଙ୍କ ସହିତ କଥା ହେଇକି ଆଙ୍କରି ଯେତିକି ଟ୍ରାନ୍ସପୋର୍ଟ ହିସାବରେ ଯେତିକି ଟ୍ୟାକ୍ସ ନେଉଛନ୍ତି ମାନେ ଲୋକ ଜନସାଧାରଣଙ୍କଠୁ ଲୁଟୁଛନ୍ତି ତାକୁ କମାନ୍ତୁ, ପର୍ ଲିଟର ହିସାବରେ କେବେ ଆସିଲେ ଭ୍ୟାଟ୍ କମାନ୍ତୁ। ନିଶ୍ଚିତ ଭାବେ ଏଇଟା କିଛି ମାତ୍ରାରେ ମାନେ ରିହାତି ପାଇଛନ୍ ଲୋକ ବୋଲେ ଲାଭ ଲାଭବାନ ହେଉଛନ୍। ରାଜ୍ୟ ସରକାର ବି କିଛି ଭ୍ୟାଟ୍ କମ୍ କରବାର କଥା, ତଦ୍ୱାରା ଲୋକ ଉପକୃତ ହେଇପାରିବେ, ଜନସାଧାରଣ ଉପକୃତ ହେଇପାରିବେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କରିକି ପେଟ୍ରୋଲ ଉପରେ ହଉ ଡିଜେଲ ଉପରେ ହଉ କିଛି କମେଇଲେ, ସେତେବେଳେ ରାଜ୍ୟ ସରକାର ମଧ୍ୟ ଆନୁପାତିକ ହିସାବରେ ଯେଉଁ ହିସାବରେ ସରକାର ନେଉଛନ୍ତି, ରାଜ୍ୟ ସରକାର ପେଟ୍ରୋଲ ଉପରେ ଲିଟର ପିଛା ଯେତିକି ନେଉଛନ୍ତି ସେ ବାବଦରେ ନିଶ୍ଚିତ କମେଇବା ଆବଶ୍ୟକ। ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି ଯେ ନବୀନ ବାବୁ କେବେ ତାଙ୍କର ଯେଉଁ କୋଟା ନେଉଛନ୍ତି ସିଂହଭାଗ ସେଥିରୁ ସେ କମେଇବେ, ଯାହାଦ୍ୱାରା ଲୋକ ଆଶ୍ୱସ୍ତ ହେବେ ଏବଂ ଦରଦାମ ନିଶ୍ଚିତ ଭାବେ ନିୟନ୍ତ୍ରଣ ହେବ। କେନ୍ଦ୍ର କମାଇଲେ ରାଜ୍ୟ କେବେ? ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପରେ ସାରା ରାଜ୍ୟରେ ପ୍ରତିକ୍ରିୟା, କାହିଁକି ଭ୍ୟାଟ୍ ହ୍ରାସ କରୁନାହାନ୍ତି ରାଜ୍ୟ ସରକାର? କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ପରେ ରାଜ୍ୟରେ ଭ୍ୟାଟ୍ ହ୍ରାସ ପାଇଁ ଜୋର ହେଉଛି ଦାବି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରୁ ପ୍ରକାଶ ପାଉଛି ପ୍ରତିକ୍ରିୟା। କେବେ ଭ୍ୟାଟ୍ କମାଇବେ ରାଜ୍ୟ ସରକାର? ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ। କେନ୍ଦ୍ର ସରକାର 1,61,000 କୋଟିର କ୍ଷତିକୁ ଖାତର ନ କରି ପେଟ୍ରୋଲ ଉପରୁ 8 ଟଙ୍କା, ଡିଜେଲ ଉପରୁ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି, ଫଳରେ ପେଟ୍ରୋଲ ଲିଟର ପିଛା 9.50, ଡିଜେଲ 7 ଟଙ୍କା କମିଛି, ଯାହାକି ସାଧାରଣ ଲୋକଙ୍କ ତୈଳ ଦର ବୋଝ କିଛିଟା ହାଲୁକା କରିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି 130 କୋଟି ଭାରତୀୟଙ୍କୁ ଖୁସି କରିଥିବା ବେଳେ ରାଜ୍ୟଗୁଡ଼ିକ ଅନୁରୂପ ଭାବେ ଭ୍ୟାଟ୍ କମାଇବାକୁ ସାଧାରଣରେ ଦାବି ହୋଇଛି। ଖୁସି ଲାଗିଲା, କିନ୍ତୁ ଭାରି ଦୁଃଖର କଥା ଲାଗୁଛି ଯେ ଏଇଥିପାଇଁ ରାଜ୍ୟ ସରକାର ଆମର ବସିଛନ୍ତି, ଯେମିତି କେନ୍ଦ୍ର ସରକାର କମେଇଲେ ସେମିତି ରାଜ୍ୟ ସରକାର କମେଇଲେ ଏ ଯେଉଁ ମଧ୍ୟବିତ୍ତ ପରିବାର ତ ଭାରି ଖୁସି ହୁଅନ୍ତେ, କାହିଁକି କିଛି ନାହିଁ, ନିଦା ବିଷ୍ଣୁ ଭଳିଆ ବସିଛନ୍ତି, ତେଣୁ ସେଥିପାଇଁ ଆମେ ଭାରି ଦୁଃଖିତ। ଆମେ ରାଜ୍ୟ ସରକାର ପାଖରେ ମାନେ ତାଙ୍କୁ ଜଣାଉଛୁ ଯେ ଯେମିତି କେନ୍ଦ୍ର ସରକାର ଯେମିତି ଏ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କୁ ଯେମିତି ବୁଝିପାରେ ଯେମିତି କମେଇଲେ, ସେମିତି ଆମ ରାଜ୍ୟ ସରକାର କମେଇଲେ ଏ ଯେଉଁ ଡିଜେଲ ପେଟ୍ରୋଲ ଏବଂ ଗ୍ୟାସ ଭାରି ଆମେ ଖୁସି ହେବୁ। ଆଉ ଆମକୁ ଯେନ୍ଟା ତାର ମାନେ କାହିଁ ଆମେ ଜର୍ନି ବର୍ନି କରୁଥିଲେ ବହୁତ ଟିକେ ବେଶୀ ଖର୍ଚ୍ଚା ପଡ଼ିଯାଉଥିଲା, ଆଉ 9.50 ଯେନ୍ କମିଛେ ସେଟା ବହୁତ ମାନେ ଆମେ ଖୁସି ଅଛୁ। ଆଉ ସେମିତି ଯଦି ଆମର ରାଜ୍ୟ ସରକାର ବି କିଛି କମ୍ କରିବେ ତାହେଲେ ଆମର ମାନଙ୍କର ଲାଗି ସେଟା ମାନେ ଆଉ ଟିକେ ଭଲ ହେବା, ଆମେ ଉପକୃତ ହେବୁ। ଆମର ଓଡ଼ିଶା ସରକାର ଏବଂ ଅନ୍ୟ ଯେଉଁ ରାଜ୍ୟ ସରକାର ମାନେ ମଧ୍ୟ କମିବା ଦରକାର। ସେମାନେ କହୁଥିଲେ କେନ୍ଦ୍ର ଯେହେତୁ ବଢ଼ଉଛି, ସମସ୍ତେ କହୁଥିଲେ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ, ବର୍ତ୍ତମାନ କେନ୍ଦ୍ର ଯେତେବେଳେ କମେଇଲା ଆପଣମାନେ କମେଇବାର ଅସୁବିଧା କିଛି ନାହିଁ। ତେଣୁ ଏଇଟା ତ ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଇଣ୍ଡିଭିଜୁଆଲ କିଏ ଉପକୃତ ହେବା କଥା ନୁହେଁ। ଟ୍ରାନ୍ସପୋର୍ଟେସନ ଯେଉଁ 6,00,000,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 
ଗଲେ ନିଶ୍ଚୟ ଦରଦାମ ମଧ୍ୟ ଟିକେ କଣ୍ଟ୍ରୋଲକୁ ଆସିବ। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଯେଉଁ କମେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀଙ୍କ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ରାଜ୍ୟ ସରକାର ବି ଭାଟ କମେଇବା ଦରକାର। ଭାଟ ଆଉ ଏକ୍ସାଇଜ୍ ଡ୍ୟୁଟି ମିଶି 32 ଟଙ୍କା ଲିଟର ପିଛା ରାଜ୍ୟ ସରକାର ନେଉଛନ୍ତି ଓଡ଼ିଶାରେ 4.5 କୋଟି ଜନତାଙ୍କର ସ୍ୱାର୍ଥ ପାଇଁ, କିନ୍ତୁ ଅପରପକ୍ଷରେ ଦେଖିଲେ ଉତ୍ତରପ୍ରଦେଶରେ 25 କୋଟି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯୋଗୀ ସରକାର 16 ଟଙ୍କା ନେଉଛନ୍ତି ଲିଟର ପିଛା, ଏବଂ ଗୁଜୁରାଟରେ 8 କୋଟି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବିଜୟ ରୂପାନୀ ଆମର ମୁଖ୍ୟମନ୍ତ୍ରୀ ସେ 17 ଟଙ୍କା ନେଉଛନ୍ତି, ହିମାଚଳ ପ୍ରଦେଶରେ 18 ଟଙ୍କା ନେଉଛନ୍ତି, ଏବଂ ସର୍ବୋପରି ଓଡ଼ିଶାରେ 32 ଟଙ୍କା ନେବା, ଏବଂ ଯଦି ରାଜ୍ୟ ସରକାର 10 ଟଙ୍କା କମେଇବେ ତାହେଲେ ଓଡ଼ିଶାର 2.5 କୋଟି ଜନସାଧାରଣ ଉପକୃତ ହୋଇପାରିବେ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 8 ଟଙ୍କା, ଡିଜେଲ ଉପରୁ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଓଡ଼ିଶାରେ ବି ପେଟ୍ରୋଲ 9.50 ଟଙ୍କା ଓ ଡିଜେଲ 7 ଟଙ୍କା କମ୍ ହୋଇଛି, ଯାହାଫଳରେ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 103.19 ଟଙ୍କା, ଡିଜେଲ 94.76 ଟଙ୍କା। ସେହିପରି କଟକରେ ପେଟ୍ରୋଲ ଲିଟର ପିଛା 103.28 ଟଙ୍କା ଓ ଡିଜେଲ 94.84 ଟଙ୍କା। ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 103.78 ଟଙ୍କା ଓ ଡିଜେଲ 95.35 ଟଙ୍କା, ଏବଂ ଜୟପୁରରେ ପେଟ୍ରୋଲ ଲିଟର ପିଛା 108.49 ଟଙ୍କା ଓ ଡିଜେଲ 99.99 ଟଙ୍କାରେ ପହଞ୍ଚିଛି। ନଜର ପକାନ୍ତୁ ବର୍ତ୍ତମାନ ଥିବା ଏହି ରେଟ୍ରୁ କେନ୍ଦ୍ର କେତେ ଉତ୍ପାଦ ଶୁଳ୍କ ନେଉଛି ଆଉ ରାଜ୍ୟ କେତେ ଭ୍ୟାଟ୍ ନେଉଛି। କେନ୍ଦ୍ର ସରକାର 2 ଥରରେ ପେଟ୍ରୋଲ ଉପରୁ 13 ଟଙ୍କା ଓ ଡିଜେଲ ଉପରୁ 16 ଟଙ୍କା କମାଇବା ପରେ
राज्य भ्याट कमाइबा अपील करिसंती विरोधी। लाउ केंद्र सरकार गोटे स्टेप नहीं किंतु राज्य सरकार किसी नहीं ना द्वितीय प्रस्ताव मुझे राज्य सरकार लेखिक देखी जे तुम्हें भैट कमाओ दुईरे भैट कम मैंने अन्न्य नेबरिंग स्टेट अपेक्षा कमी दि कमे कौन हम ना जो एनएच जिते गाड़ी जाने सब प्रिफर करेंगे आम ओडा पेट्रोल डीजल नाप तेणु तुम जो सर्टफल हो भाच सेटा मेकअप हो जाए पारे किए शुणी। 2021 नवंबर 4 तारीख रे केंद्र सरकार तैल दर उपर उत्पाद शुल्क कमाई बेले आसाम त्रिपुरा मणिपुर कर्णाटक गोवा सिक्किम और उत्तर प्रदेश रे सरकार उभय पेट्रोल और डीजेल 7 टंका लेखाएं भैट ह्रास करते किंतु यही समय रे ओडिशा मात्र 3 टंका उभय पेट्रोल और डीजेल उपरू भैट ह्रास कर। संबलपुर मलय भई बरगढ़ मनीष शर्मा बालेश्वर प्रकाश महांती ब्रह्मपुर विस्मय प्रधान और पुरी कालुचरण साहू भुवनेश्वर प्रदीप महापात्र रिपोर्ट अर्गस न्यूज।